ମହିଳା ଦିବସ ଉପଲକ୍ଷେ ସମସ୍ତ ନାରୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ନାରୀ ତାର ବହୁମୁଖୀ ପ୍ରତିଭାର ନିଦର୍ଶନ କରୁଅଛି, ତାର ଝଲକ ଏଇ କବିତା ମାଧ୍ୟମରେ। ଆଜିର ନାରୀ ସର୍ବଶ୍ରେଷ୍ଠ କୃତି ଅଟେ ସୃଷ୍ଟିକର୍ତ୍ତାଙ୍କର, ନୁହଁଇ ଦ୍ୱିମତ ଏତ ପ୍ରତିକୃତି ଅଟେ ମନୋହର। ଦୁଇଟି ଅକ୍ଷରେ ଗଢ଼ା ଏ କ୍ଷୁଦ୍ର ଶବଦ, ଉଚ୍ଚାରଣେ ଯାର ମନେ ମିଳଇ ଆନନ୍ଦ। ଆଜିର ନାରୀ କରେ ସ୍ୱର ଉତ୍ତୋଳନ, ନୁହେଁ ସେ ଅବଳା ଦୁର୍ବଳା, ଦେଶ ପ୍ରଶାସନ କରେ ନିୟନ୍ତ୍ରଣ। ବିଶ୍ୱ ଦରବାରେ ରଚିଛି ସ୍ୱତନ୍ତ୍ର ସମ୍ମାନ, ତା ଜ୍ଞାନ, ତା ଗାରିମା, ତା ସ୍ୱଭାବ ସତରେ ଅନନ୍ୟ। ଅଗଣା ମହକାଇ ପାରେ ସେ ତ ତୁଳସୀ ହୋଇ, ତା ଯାଦୁଗରୀରେ ଘରକୁ ସ୍ୱର୍ଗର ମାନ୍ୟତା ମିଳଇ। କେବେ ସାଜିପାରେ ଧୈର୍ଯ୍ୟ ମନ୍ଦାକିନୀ, କେବେ ବଦଳାଏ ତା ଦୁନିଆ ହୋଇ ବିଜୟିନୀ। ଉପଯୁକ୍ତ ସମ୍ମାନ ସୁରକ୍ଷା ମିଳୁ ନାରୀ ଜାତିକୁ, ଶୀର୍ଷରେ ରହିବ ପ୍ରାଧାନ୍ୟ ବଢ଼ିବ, ଭୟ ନ ରହିବ ଆଗକୁ। ତା ଚରଣେ ଭକ୍ତିପୂତ ପ୍ରଣାମ ଜଣାଇ, ଶେଷ କରେ ତା ବନ୍ଦନା ତା ଉତ୍କର୍ଷ ଦର୍ଶାଇ। କବିତାଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।